ନୂଆ ଟାଇପ୍ ର ଭିଡିଓରେ ଆଜି ଦେଖୁଥିବେ ଷ୍ଟାର୍ଟିଂ ଗୋଟେ ମଜା ଜାଗାରେ କଲି ଆଉ ବସିକିରି ଆମର କାମଧାମ ଚାଲିଛେ କିଏ ପିଆଜ କାଟୁଛେ କିଏ ମିର୍ଚା କାଟୁଛେ ମୁଇଁ କିଛି ନା କାଟବାର କାଟମି ଆର୍ ଟିକେ ଗଲେ ଆଉ ସାଇଡ୍ ରେ ବସିଛନ୍ ନାନୀ ମୋର ଡାଡି ଶାଶୁ ଦୁଇ ନମ୍ବର ନାନୀ ତାଙ୍କ ସାଇଡ୍ ରେ ବସିଛନ୍ ତାଙ୍କର ବେଷ୍ଟ ଫ୍ରେଣ୍ଡ ଏ ସାଇଡ୍ ରେ ଏକା ତାଙ୍କର ଘର ଆଉ ଆଜି ଆମେ ଏଇଟା ଭୁଜି ତ କହି ନାଇଁ ପାରୁ ଏକା ସାଙ୍ଗେ ନାଇଁ ଖାଉ କାରଣ ହେବେ ଗ୍ୟାଦରିଂ ମନା ଅଛେ ଆମେ ଏଇଟା ରନ୍ଧାବଢା କରୁଛୁ ଗୋଟେ ଜାଗାରେ ତିନି ଜଣ ତିନି ଚାରିଟା ଆଇଟମ ବନଉଛୁ ନାନୀ ଆମର ନାନୀଙ୍କ ସାଙ୍ଗ ଯେନ୍ ଅଛନ୍ ସେ ନାନୀ ଆନ୍ଧ୍ରା ରୁଆନ୍ ତ ତାଙ୍କର ଖାନା ପିନା ସେ ବହୁତ ବଢିଆ ରାନ୍ଧସନ୍ ଆଉ ତାଙ୍କର ଖାନା ପିନାରେ ଟିକେ ତେଲୁଗୁ ଏସେଣ୍ଟ ରହିଛି ତ ତାଙ୍କର ଖାନା ମତେ ବହୁତ ଭଲ ଲାଗ୍ସି ସେ ଆମେ ବଲାଙ୍ଗୀରେ ରହିଲା ବେଳେ ସେ ବହୁତ ଥର ଯାଇଛନ୍ ଥରେ ଦୁଇ ଥର ସେ ଜାଗାରେ ରାନ୍ଧିଥିଲେ ଖଟା ଅଣ୍ଡା ତ ତାର ରେସିପି ମତେ ସେ ନାଇଁ କହିଥାଏ ତ ଆଜି ମୁଁ ତାଙ୍କୁ ଡାକିକି ଆଣିଛେ ରାନ୍ଧବାର ଲାଗି ଆଉ ଆପଣମାନଙ୍କୁ ଦେଖାବାର ଲାଗି ତାର ବାହାରେ ଆହୁରି ବି ଦୁଇଟା ଏକ୍ସଟ୍ରା ଜିନିଷ ହଉଛେ ଅଣ୍ଡା ହଉଛେ ଚିକେନ ହଉଛେ ଆଉ ମାଛ ବି ହଉଛେ ସବୁଥିରେ ତେଲୁଗୁ ଏସେଣ୍ଟ ଟିକେ ରହିବା ନୂଆ ଟାଇପ୍ର ଆମ ସମ୍ବଲପୁରୀ ଖାନା ନାଇଁ ହୁଏ ଏଇଟା ଟିକେ ଅଲଗା ଟାଇପ୍ର ନିଜର ଘରେ ବନାବେ ଏଇଟା ବି କିଛି ହେନ୍ତା ହାର୍ଡ ଆଣ୍ଡ ଫାଷ୍ଟ ଇନଗ୍ରିଡିଏଣ୍ଟ ନାଇଁ ଲାଗେ ଏଥିରେ ଘରେ ଆପଣଙ୍କୁ ସବୁ ମିଳିଯିବା ସବୁ ଦେଶୀ ଜିନିଷର ବନା ହଉଛେ ଘର ମାନଙ୍କୁ ସିଓର ବନାବେ ଆଉ ଯେ ସିଓର ଖାଇବେ ତିନିଟା ରେସିପି ମୁଁ ଗୋଟେ ଭିଡିଓରେ ସେୟାର କରୁଛେ ତ ଚାଲୁନ୍ କେନ କାଣ କରୁଛୁ କେନ୍ତା କରୁଛୁ ମୁଇଁ ଆପଣଙ୍କୁ ଦେଖଉଛେ ଆଉ ଏଇ ଭିଡିଓଟା ମୁଁ ଶେଷ ଦେଖିବେ ବ୍ଲଗିଂ ପ୍ଲସ୍ ରେସିପି ଏଥିରେ ସେୟାର କରିବି ହେବା ଆପଣଙ୍କର ଖଟା ଅଣ୍ଡା ଆଉ କଞ୍ଚା ମାଛ ବେସାର ହେବା ମୁଇଁ ଆଗରୁ ଥରେ ଏଇଟା ଆପଣଙ୍କର ସାଙ୍ଗେ ସେୟାର କରିଥିଲି ବଟ୍ ସେଟା ସମ୍ବଲପୁରୀ ଭର୍ସନ୍ ମୁଇଁ ଆପଣଙ୍କର ସାଙ୍ଗେ ସେୟାର କରିଥିଲି ଏଇଟା ଯେନ୍ଟା ହେବା ଟିକେ ତେଲୁଗୁ ଭର୍ସନ୍ ହେବା ତ ଏଇଟା ବି ବହୁତ ଟେଷ୍ଟି ଲାଗବା ବୋଧେ ମୁଇଁ ନାଇଁ ଚାଖବାର ତାଲି ଯେତେବେଳେ ଚାଖମି ଆପଣଙ୍କୁ ସିଓର ବତାମି ଆଉ ତା ସାଙ୍ଗେ ହେବା ବିରିୟାନୀ ବୋଲେ ଆଜି ପୁରା ସଣ୍ଡେ ଦିନ ଗରିଷ୍ଠ ଖାନାର ଗୋଟେ ଆମର ଭେଜି ଭାତ ହଉଛେ ତ କଣ୍ଟିନ୍ୟୁ କରୁନ୍ ଭିଡିଓ ବହୁତ ଇଣ୍ଟରେଷ୍ଟିଂ ଲାଗବା ଆପଣଙ୍କୁ ଆଉ ସିଓର ବନାବେ ରେସିପି ବହୁତ ଜବରଦସ୍ତ ଅଛେ ମୁଇଁ ଡିଟେଲରେ ଡେସ୍କ୍ରିପସନରେ ବି ଆପଣମାନଙ୍କୁ ଦେଇଦେବି ତ ଏବେ ଆମର ଏଇଟା ଗପସପ୍ ବି ଚାଲିଛେ ଆଉ କାମଧାମ ବି ଚାଲିଛେ ଯେନ୍ ଅଣ୍ଡା ବନବା ଖଟା ଅଣ୍ଡା ତାର ମୁଇଁ ଏଇଟା ଟମାଟୋ ଫମାଟୋ ତାର ପ୍ରିପେରେସନ୍ କରୁଛେ ଆଉ ନାନୀ ଯେନ୍ ଅଛନ୍ ସେ ପିଆଜ କାଟୁଛନ୍ ଏଇଟା ବିରିୟାନୀରେ ପକାବାର୍ ଲାଗି ଆଉ ମୋ ଡେଢ଼ ଶାଶୁ ଯେନ୍ ଅଛନ୍ ସେ ଏଇଟା ଲେସୁନ ଲୁସୁନା ଛଡ଼େଇ ଛୁଡ଼ା ଲାଗୁଛନ୍ ମୋ ଡେଢ଼ ଶାଶୁ ଏଇଟା ପଲାଲେ ତାଙ୍କ ଶାଶୁକେ ଖାନା ପିନା ବାଡ଼ି ବୁଡ଼ା ଦେବେ ସେଥିର୍ ଲାଗି ଆମେ ଦୁଇଜଣ ଏଇଟା ରହିଗଲୁ ମୋର କଟା ବଛା ମାଇଛି ମିଟିଂ ସବୁ ସରିଗଲାନ ଆଉ ଏବେ ଆମେ ଆସିଗଲୁନ କିଚେନ୍ ତ ଚାଲୁନ୍ ତିନି ରେସିପି ମୁଇଁ ଆପଣଙ୍କୁ ଗୋଟେ ଭିଡିଓରେ ଦେଖଉଛେ ଟିକେ ଲେନ୍ଦି ହେବା ପେସେନ୍ସ ଧରିକି ଦେଖିବେ ଆଉ ଘରେ ସିଓର ଟ୍ରାଏ କରିବେ ବହୁତ ହି ବଢିଆ ରେସିପି ମୁଇଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର ମୁଇଁ ଏଇଟା ଆସିଗଲି କିଚେନ୍ କେ ଆଉ ପହିଲା କାମ ହେଲା ଏଇଟା ଚାଉଲ ଯେନ୍ ଥିବା ଯେନ୍ ଲମ୍ବା ଚାଉଲ ୟୁଜ୍ କରିବେ ସେଟାକେ ପହିଲା ବତରେଇ ଦେବେ ତ ମୁଇଁ ଏଇଟା ପହିଲା ଚାଉଲଟାକେ ବତରେଇ ଦେଉଛେ ଚିକେନ୍ଟା ଧୁଇ ଧୁଆ କରି ଏଇଟା ସଫା କରି ରଖା ହେଇଛେ ଏଥିରେ ପହିଲା ଏଇଟା ମୁଇଁ ଦହି ଦେଉଛେ ଆଉ ଦହି ଦେଇ ସାରିଲା ପରେ ଏଥିରେ କସ୍ତୁରୀ ମେଥିକେ ଟିକେ ଚଟକିକିନା ଏଥିରେ ପକେଇ ଦେଉଛେ ଏବେ ଏଥିରେ ଦେମା ହଲଦି ହଲଦି ପରେ ଦେଲି ଏଇଟା ମୁଇଁ ଲଙ୍କା ଗୁଣ୍ଡ ଆଉ ଗୋଟେ ପ୍ୟାକେଟ୍ ପୁରା ଏଭରେଷ୍ଟର ମିଟ୍ ମସଲା ଆଉ ଟିକେ ମୋଟା ଦହି ଥିଲା ସେଟା ବି ପକେଇ ଦେଲୁ ଆଉ ତେଲ ଦେଇକିନା ଏଇଟାକେ ମୁଇଁ ଭଲସେ ଗୁଲେଇ ଦେମି ଭଲ ମାନେ ପୁରା ଯେନ୍ତା ସବୁଆଡ଼େ ମସଲା ମିକ୍ସ ହେବାର କଥା ହେନ୍ତା ଆକାରରେ ଗୁଲେଇ ଦେମି ଚିକେନ୍ଟାକେ ସାଇଡ଼୍ରେ ରଖିଲି ଆଉ ଏବେ ଗ୍ରାଇଣ୍ଡର୍ର ପାର୍ଟ ଆଣିଲି ଏବେ ପ୍ରିପେୟାର କର୍ମା ମାଛ ଲାଗି ମସଲା ଏଥିରେ ନିଆ ହେଇଛେ ଧଳା ସୋରିଷ କଳା ସୋରିଷ ଟିକେ ଜିରା ତାର୍ପରେ ନିଆ ହେଇଛେ ଏଥିରେ ଅରୁଆ ଚାଉଲ ଟିକେ ଯାକର ମିର୍ଚା କଞ୍ଚାଟା ତାର ଉପରେ ଦିଆହେଲା ଟିକେ ଯାକର ବୁଟ ଡାଲି ତାର ପରେ ଦିଆ ହେଇଛେ ଧନିଆ ପତର ଟିକେ ଜଲ୍ଦି ଅଛେ ହେଥିର୍ଲାଗି ମୁଇଁ ସାଇଡ଼୍ରେ ସବୁ ଲେଖିଦେଇଛେ ଆଉ ଏବେ ପକାଲି ଲେସୁନ୍ ଆଉ ତାର ପରେ ପଡ଼ବା ଟମାଟୋ ଏଇଟା ଦୁଇଟା ମିଡ଼ିୟମ ସାଇଜ୍ର ଟମାଟୋ ଦିଆ ହେଇଛେ ମାଛ କେବେ ଧୁଇ ବାଛିକିରି ପୁରା ରେଡ଼ି କରି ଦିଆ ହେଇଛେ ଆଉ ସେ ମସଲାଟା ଗ୍ରାଇଣ୍ଡିଂ କରାହେଉଛେ ଆଉ ଏଇଟା ତାର ଉପରେ ମାଛ ଉପରେ ଟିକେ ଲେମ୍ବୁ ଚିପା ହେବ ତାର ଉପରେ ଦିଆହେଲା ହଲଦି ଲଙ୍କା ଗୁଣ୍ଡ ଆଉ ଟିକେ ସୋରିଷ ତେଲ ଆପଣ ଚାହିଁବେ ରିଫାଇନ୍ ତେଲ ବି ଦେଇପାରିବେ ଯେନ୍ ମସଲାଟା ତାର ଆଗରୁ ଆପଣଙ୍କୁ ବତାଲି ସେ ମସଲାଟା ଏଇଟା ମାଛ ସାଙ୍ଗେ ମିଶେଇ ଦିଆହେଲା ଆଉ ଏଇଟାକେ ଭଲସେ ମିଶେଇ ଦେବେ ଟିକେ
ଏଇଟା କେତେ ସାଇଡ଼ରେ ରଖିଦେବେ। ବିରିୟାନୀ ଲାଗି ଦୁଇଟା ମସଲା ବଟା ହେବା, ଗୋଟେ ହେଉଛି ଅଦା ରସୁଣ ପେଷ୍ଟ ଆଉ ଗୋଟେ ହେଉଛି ତାର ବିରିୟାନୀ ମସଲା। ତ ଏବେ ମୁଁ ଏଇଟା ଅଦା ରସୁଣ ପେଷ୍ଟର ପ୍ରିପେରେସନଟା କରୁଛେ। ଏଥିରେ ବେଶୀ କିଛି ବି ନାଇଁ ପଡ଼େ। ମୁଁ ଏଇଟା 2 କୋଲ ନେଇଛେ ରସୁଣ ଓ ଅଦା ନେଇଛେ, 2 ଇଞ୍ଚ ବାଲାଟା 2ଟା ନେଇଛେ। ଏଇଟାକେ ଏବେ ମୁଁ କରିଦେମି ଗ୍ରାଇଣ୍ଡ। ଦେଖିପାରୁଥିବେ ଆମର ଅଦା ରସୁଣ ପେଷ୍ଟ ବି ରେଡ଼ି ହେଇଗଲା। ଏତାକେ ଏବେ ସାଇଡ଼୍ରେ ରଖିଦେମା ଆଉ ରେଡ଼ି କର୍ମା ଆମର ବିରିୟାନୀର ମସଲା। ଇ ଯେନ୍ ଗୁଟା ମସଲା ବିରିୟାନୀରେ କାଣା କାଣା ୟୁଜ୍ ହେଇଛେ ମୁଇଁ ସାଇଡ଼୍ରେ ଆପଣଙ୍କୁ ଲେଖି ଦେଉଛେ। ତାର ଆଗରୁ ବାକିଟା ଦେଖୁନ୍, ଯେନ୍ ଶାଗୁଆଟା ପଡ଼ିଲା ହେଟା ହେଉଛେ ପୁଦିନା ପତର ଆଉ ଏତ୍କି ସାରା ମିର୍ଚା। ଆପଣ ଯଦି କମ୍ ମିର୍ଚା ଖାଏସନ୍ କମ୍ ଦେବେ। ତାର ଉପରେ ଦିଆହେଲା ଗୋଟେ ଟମାଟୋ ଆଉ ଟିକେ ନଡ଼ିଆ ଆଉ ଟିକେ, ଯେହେତୁ ଗୋଟା ଧନିଆ ଆମର ନାଇଁନ, ଟିକେ ଧନିଆ। ତ ଏବେ ଦେଖୁନ୍ ବିରିୟାନୀ ମସଲା ଲାଗି କାଣା କାଣା ୟୁଜ୍ ହେଲା ମୁଇଁ ଇନ ଲେଖି ଦେଇଛେ। ଇଟାକେ ପଜ୍ କରିକିରି ଆପଣ ଡିଟେଲରେ ବି ଦେଖିପାରବେ। ଏଇଟା ବସିଗଲାନ ଆମର ଗଞ୍ଜ ଆଉ ଏଥିରେ ମୁଇଁ ଏବେ ଦେଉଛେ ତେଲ। ମୁଇଁ ଏଇଟା ରିଫାଇନ୍ ତେଲ ୟୁଜ୍ କରୁଛେ, ସୋରିଷ ତେଲ ୟୁଜ୍ ନାଇଁ କରବେ, ବିରିୟାନୀଟା ସ୍ମେଲ୍ ହେବା। ତ ଏବେ ଏଥିରେ ମୁଇଁ ଯେତେ ଗୋଟା ମସଲା ପକାମି, ଏଇଟା ପକାଲି ଜିରା, ଗୋଲମରିଚ, ସାନ ଇଲାଚି, ଏଇଟା ବଡ଼ ଇଲାଚି ଆଉ ତେଜପତର ପକାମି 2-3ଟା। ଏବେ ପକାମି ମେସିଙ୍ଗା ପତର, କାରଣ ଏଇଟା ତେଲୁଗୁ ଏସେଣ୍ଟ ହେଉଛେ, ସେଥିର୍ଲାଗି ମେସିଙ୍ଗା ପତର ଟିକେ ପଡ଼ିଲା ଆଉ କଞ୍ଚା ମିର୍ଚା 3-4ଟା। ଏବେ ଯେନ୍ ପିଆଜ କଟା ହେଇଥିଲା ପ୍ରାୟ ପ୍ରାୟ ଅଧା କେଜି ଉପରେ ପିଆଜ କଟା ହେଇଛେ, ସେ ସବୁକେ ଏଇ ଜାଗାରେ ମୁଇଁ ଦେଇଦେଉଛେ ଆଉ ଭାଜବାର୍ ଲାଗି ଏଇଟାକେ ଏବେ ଛାଡ଼ିଦେଲି। ପିଆଜଟା ଆମର ପ୍ରାୟ ପ୍ରାୟ ସିଝି ହେଲାନ, ଏବେ ଏଥିରେ ଅଦା ରସୁଣ ପେଷ୍ଟ ଯେନ୍ ଆମେ କରିଥିଲା ସେଟାକେ ମୁଇଁ ପକେଇ ଦେଉଛେ। ଟିକେ ସାଇଡ଼୍କେ ତେଲ କରିଦେଲି, ତାପରେ ପକାଲି ଟିକେ, ଏଇଟା ଭାଜି ହେଇଯିବା। ତାପରେ ମୁଇଁ ଏବେ ଏଇଟାକେ ଯେନ୍ ପିଆଜ ଅଛେ ତାର ସାଙ୍ଗେ ମିଶେଇ ଦେଉଛେ ଆଉ ଏଇଟାକେ ବି ଟିକେ ଭାଜବାର୍ ଲାଗି ଛାଡ଼ିଦେମା। ଯେହେତୁ ବେଶୀ ପିଆଜ ଆଉ ଅଦା ରସୁଣ ସବୁ ବେଶୀ ଅଛେ, ଭାଜି ହେବାର୍ ଲାଗି ଟିକେ ଟାଇମ୍ ଲାଗ୍ବା। ଏଇଟାକେ ଟିକେ ଛାଡ଼ି ଦେଉଥିବେ ଆଉ ମଝି ମଝିରେ ଫେର୍ ଘା ଏନ୍ତାକରି ଘାଣ୍ଟି ଦେଉଥିବେ, ନା ତ ତଲି ଲାଗି ପୁଡ଼ା ଯିବା, ସେତାର୍ ଲାଗି ଟିକେ ଧ୍ୟାନ ରଖ୍ବେ। ପିଆଜ ଅଦା ରସୁଣ ପେଷ୍ଟ ବଢ଼ିଆ ସେ ଭାଜି ହେଇଗଲାନ, ଏବେ ଟାଇମ୍ ଆସିଗଲା ଯେନ୍ ମେରିନେଟ୍ କରିଥିଲା ଚିକେନ୍ ଏଥିରେ ଆମେ ପକେଇଦେମା ଆଉ ଏଇଟାକେ ଭଲ ଆକାରରେ ଘାଣ୍ଟିଦେମା। ମେରିନେଟ୍ କଲାବେଳେ ତ ନୁନ୍ ଦିଆ ହେଇଥିଲା, ଏହାଦେ ଆହୁରି ପ୍ରାୟ ପ୍ରାୟ 2 ଚାମଚ ମୁଁ ଏଥିରେ ନୁନ୍ ଦେଇ ଦେଉଛେ ଆଉ ତାପରେ ଏଇଟାକେ ଟିକେ ଟାଇମ୍ ଲାଗି ଛାଡ଼ିଦେମା। ଟିକେ ପ୍ରୋବ୍ଲେମ୍ ହେଲା ଇଟା ହେଲା କି ଗଞ୍ଜଟା ଆମର ଟିକେ ପତଲା ଥିଲା ତ ତଲି ଲାଗି ଯାଉଥିଲା କେତେ ଯୁଗବେ, ସେଥିର୍ଲାଗି ଏଇଟା ମୋଟା କରେଇଟେ ଆଣିଲି ଆଉ କରେଇ ତାତଲା ପରେ ଯାହା ବି ଥିଲା ସେ ଗଞ୍ଜ ଭିତରେ ସେଟାକେ ମୁଁ ଏଇଟା କରେଇକେ ଟ୍ରାନ୍ସଫର୍ କରିଦେଉଛେ। ଏହାଦେ ଚିକେନ୍ଟା ଏଥିରେ ଭାଜିଦେମା ଆଉ ବିରିୟାନୀ ବନାଲା ବେଲେ ଚାଉଲ ପକାଲା ବେଲେ ସେ ଗଞ୍ଜରେ କର୍ମା। ତ ଦେଖୁନ୍ ଏଇଟା 10 ମିନିଟ୍ ପରେ ମୋର ଚିକେନ୍ କଷି କୁଷା କିନା ପୁରା ଲାଲ ଜର୍ଜର୍ ହେଇଗଲାନ। ଏବେ ଆସିଗଲା ଟାଇମ୍ ଏଥିରେ ସେ ଯେନ୍ ବିରିୟାନୀ ମସଲା ଯେନ୍ ବାଟିଥିଲା ସେଟାକେ ପକେଇଦେମା। ଏଇଟା ପକେଇ ସାରିଲା ପରେ ଆଉ ବେଶୀ ଇତାକେ କଷ୍ବା ନାଇଁନ, ଖାଲି ଯେନ୍ତା ମିକ୍ସ ହେବା ସେ ଆକାରରେ ଟିକେ ଘାଣ୍ଟିଦେମା ଆଉ ଇତାକେ ଛାଡ଼ିଦେମା, କାରଣ ସେଥିରେ କିଛି ଭାଜି ହେଲା ମସଲା ନାଇଁନ। ଆମେ ଖାଲି ସେଥିରେ ୟୁଜ୍ କରିଛୁ ଗୋଟା ମସଲା, ମିର୍ଚା, ଟମାଟୋ ଆଉ ପୁଦିନା ପତର। ତ ସେଟାକେ କଷିବାର କିଛି ଦରକାର ନାଇଁନ, ସେଟା ଯେତେବେଳେ ଭାତ ସାଙ୍ଗେ ଫୁଟିକିରି ତାର ଫ୍ଲେଭର ଆସ୍ବା। ଏଇଟା ବି ଏତେ ଟେଷ୍ଟି ଥିଲା ଯେ ଏଥିରୁ ବି 2-4 ଫୁଟ ଉଲ୍ଚିକିରି ଆମେ ଟେଷ୍ଟ କରିଦେଇଛୁ ଆଉ ବହୁତ ହି ଟେଷ୍ଟି ଥିଲା। ଆପଣ ଚାହିଁବେ ବେଲେ ଖାଲି ଇଟାକେ ବି ତରକାରୀ ଆକାରରେ ଖାଇପାରବେ। ତ ଆମକୁ ତ ବିରିୟାନୀ ବନାବାର ଅଛି, ଏତାର ତ ତରକାରୀ ଖାଇବାର ନାଇଁନ। ତ ଚାଲୁନ୍ ଏଇଟାକେ ଏବେ କଢ଼େଇଟାକେ କାଢ଼ିଦେମା ଗ୍ୟାସ୍ରୁ, ଆମର ଗଞ୍ଜଟା ବସାମା ଆଉ ବିରିୟାନୀର ପ୍ରିପେରେସନଟା କରିଦେମା। ତ ଏଇଟା ବସିଗଲା ସେ ପୁନା ଗଞ୍ଜ, ଏଥିରେ ଏବେ ଆମକୁ ଚାଉଲ ଲଗାବାର ଅଛି। ତ ଚାଉଲ ଲଗାବାର ଆଗରୁ ପହିଲା ଏଥିରେ ଯେନ୍ ଚିକେନ୍ ଆମେ କଷିଥିଲା ସେଟାକେ ଗୋଟେ ଲେୟାର କରିଦେମା, ତଲେ ସବୁ ସେ ଚିକେନ୍ ମାନଙ୍କୁ ପହିଲା ପକେଇଦେମା ଆଉ ତାର ଉପରେ ଆମର ଚାଉଲକେ ଆମେ ପକେଇଦେମା।
ତ ଦେଖିପାରୁ ଥିବେ ଏନ୍ତା କରେ ମୁଁ ସବୁ ଚାଉଲକେ ପକେଇ ଦେଲି ନ ଆଉ ଏବେ ଏତେକେ ବିଲକୁଲ ଘାଣ୍ଟବେ ନାଇଁ ଚିକେନକେ ତଲେ ଏକା ରହିଦେବେ ଆଉ ଚାଉଲ ଉପରେ ଥିବାର କଥା ଏବେ ଏଥିରେ ପାଣି ଢାଲି ଦେଲି ଯେତେ ଚାଉଲ ନେଇଥିବେ ତା ଡବଲ ପାଣି ଆଉ ଏଇ ଜାଗାରେ 2 ଚାମଚ ମୁଇଁ ଲୁଣ ଦେଇ ଦଉଛେ ଏତେ କେନ୍ତା ସମାନ କରିଦେମା ଆଉ ଏବେ ଏଇଟାକେ ଢାପି ଦେମା ଏଇଟା ଆପେ ଆପେ ହେଇଯିବା ଏବେ ଷ୍ଟାର୍ଟ କର୍ମା ମାଛ ଆମର କଞ୍ଚା ମାଛ ସେଟା ବି ତେଲୁଗୁ ଷ୍ଟାଇଲ ଏଥିରେ ମୁଁ ରିଫାଇନ୍ ତେଲ ଟିକେ ଆଉ ସୋରିଷ ତେଲ ଟିକେ 2ଟା ଟିକେ ଟିକେ ନେଲି ନ ଆଉ ଏଇଟା ସୋରିଷ ଟିକେ ପକେଇଦେଲି ଫୁଟବାର ଲାଗି ଏବେ ଏଥିରେ ସାନ ସାନ ପିସ୍ କରିକି ପିଆଜ କଟା ହେଇଥିଲା ସେଟାକେ ପକେଇ ଦିଆ ହେଲା ଆଉ ଟିକେ ଫ୍ରାଏ କରା ହେବା ସେଟାକେ ଏବେ ପଡ଼ିଲା ଟମାଟୋ ଟମାଟୋ ବଡ଼ ସାଇଜ୍ର ଗୋଟେ ଟମାଟୋ ପଡ଼ିଛି ଏଇ ଜାଗାରେ ଏବେ ପଡ଼ିଲା ଲୁଣ ଟମାଟୋ ମାନଙ୍କୁ ବିଲେଇ ଦେବାକେ ପଡ଼ବା ଗ୍ରାଇଣ୍ଡିଂ କରିକିରି ନାଇଁ ପକାବେ ଏହା ଦେଇଥିରେ ପଡ଼ିଲା ମେସିଙ୍ଗା ପତର ଆଉ ଯେନ୍ ମସଲାଟା ମେରିନେସନଟା ଆମେ କରିଥିଲା ମାଛର ସେଟା ଦେଇ ଦିଆ ହେଲା ଏବେ ତାର କିଛି ଆଉ କାମ ନାହିଁ ଇତାକେ ଟିକେ ଏନ୍ତା ଘାଣ୍ଟି ଦେଇକିରି ଫୁଟବାର ଲାଗି ଆମକୁ ଛାଡ଼ି ଦେବାର ଅଛି ଗ୍ରାଇଣ୍ଡରରୁ ସେ ମସଲା କାଢ଼ିଲା ପରେ ଯେନ୍ ପାଣି ପଡ଼ିଥିଲା ସେଟାକେ ବି ଏଥିରେ ମୁଁ ପକେଇଦେଲି ଆଉ ଇତାକେ ଏବେ ଫୁଟବାର ଲାଗି ଛାଡ଼ିଦେମା ପ୍ରାୟ ପ୍ରାୟ 8ରୁ 10 ମିନିଟ୍ ଏଇଟା ଫୁଟିଲା ପରେ ଆମର ମାଛ କଞ୍ଚା ମାଛ ତେଲୁଗୁ ଷ୍ଟାଇଲ ପୁରା ରେଡ଼ି ହେଇଗଲାନ ଦେଖୁନ୍ ମାଛମାନେ ବି ସିଝିଗଲେନ ଏବେ ଏଇଟା ଖାଇବାର୍ ଲାଗି ପୁରା ରେଡ଼ି ଏବେ ଗ୍ରାଇଣ୍ଡିଂ କର୍ମା ଆମେ ଅଣ୍ଡା ଲାଗି ମସଲା ପହିଲା ଏଇଟା ପିଆଜ ନେଇଛେ ଲେସୁନ ନେଇଛେ ଅଦା ନେଇଛେ ଟିକେ ଜିରା ନେଇଛେ ଆଉ ଟିକେ ଧନିଆ ଗୁଣ୍ଡ ନେଇଛେ ଏତିକି ହିଁ ମସଲା ଲାଗ ସାଇଡ଼ ଚୁଲିରେ ବସିଛେ ଆମର ବିରିୟାନୀ ତ ଅଣ୍ଡାଟା ଟୋଟାଲ ନାନି ରାନ୍ଧବେ ପହିଲା ଏଇଟା ତେଲ ନେଇଛନ୍ ସେଥିରେ କଲର୍ ଲାଗି ଟିକେ ହଲଦି ପକାଲେ ଅଣ୍ଡା ମାନଙ୍କୁ ଫ୍ରାଏ କରିଦେବେ ଯେନ୍ତା ଆମେ ନର୍ମାଲ ତରକାରୀରେ କରସୁଁ ଇ ଖଟା ଅଣ୍ଡାର ମେନ୍ ଜିନିଷ ହେଉଛେ ତେତେଲ ମୁଁ ଯେନ୍ଟାକି ଆପଣଙ୍କୁ କହିବାର ଲାଗି ପୁରା ଭୁଲି ଯାଇଛେ ତ ତେତେଲ ଟିକେ ସାଇଡ଼ରେ ବତରେଇକିରି ରଖିଦେଇଥିବେ ତେତେଲ ପ୍ୟାନ୍ ଏକା ଇଟାକେ ଖଟା ବନାବା ଆଉ ଇଟା ଖଟା ଅଣ୍ଡା ହେବା ତ ଏଇଟା ଅଣ୍ଡାଟାକେ ଭାଜି ଦିଆ ହେଉଛେ ମାନେ ଯେନ୍ତା ଉପରେ କୋଟ ଗୋଟେ ହେବାର ମାନେ ଉପରେ ଗୋଟେ ଛିଲ୍କା ହେବାର ତ ଯେନ୍ତା ଭାଜି ଦିଆ ହେସି ତରକାରୀ ଲାଗି ଆଉ ଏଇଟା ଫ୍ରାଏ ହେଇଗଲାନ ଏବେ ଏଇଟାକେ କାଢ଼ି ଦେଉଛନ୍ ଆଉ ଇ ତେଲରେ ଏକା ଆମର ଟିକେ ସୋରିଷ ପକାଲେ ଟିକେ ଟମାଟୋ ପକାଲେ ଏବେ ଲୁଣ ପଡ଼ିଲା ଟମାଟୋଟା ସେଥିର୍ଲାଗି ସିଝିଯିବା ଲୁଣ ଯେହେତୁ ପଡ଼ି ସାରିଲାନ ଏବେ ଏଥିରେ ପକାମା ଆମର ଗୁଣ୍ଡ ମସଲା ମାନେ ଯେନ୍ତାକି ଲଙ୍କା ଗୁଣ୍ଡ ତାର ଉପରେ ଟିକେ ପଡ଼ବା ହଲଦି ଆଉ ଏଇଟାକେ ଫେର ଥରେ ମିକ୍ସ କରବେ ଯେନ୍ ବଟା ମସଲାଟା ମୁଇଁ ବାଟିଥିଲି ତାର ଆଗରୁ ସେଟାକେ ଏଥିରେ ପକେଇ ଦିଆ ହେଲା ବଟା ମସଲା ଏଥିରେ ନର୍ମାଲ ଯେନ୍ତା ଆମର ମସଲା ବାଟସୁଁ ହେନ୍ତା ଏକା ୟୁଜ୍ କରାହେଇଛେ ଏବେ ଟିକେ ଫୁଟିଲା ପରେ ମେସିଙ୍ଗା ପତର ପଡ଼ିଲା ଦେଖୁନ୍ ଆମର 3 ଆଇଟମ୍ରେ ମେସିଙ୍ଗା ପତର ପଡ଼ିଲା ତ ଏଥିରୁ ଜାଣିପାରୁଥିବେ ଏଇଟା ତେଲୁଗୁ ଖାନା ଏକା ବୋଲିକିରି ତ କାରଣ ସେମାନେ ବହୁତ ମେସିଙ୍ଗା ପତର ୟୁଜ୍ କରସନ୍ ସୋରିଷ ମେସିଙ୍ଗା ପତର ଏଇଟା ମାନେ ବହୁତ ୟୁଜ୍ କରସନ୍ ତ ଏବେ ଏଇଟା ମସଲାଟା ଦେଖୁନ୍ ପ୍ରାୟ ପ୍ରାୟ ଭାଜି ହେଇଗଲାନ ଆଗରୁ ଏକା କହିଥିଲି ତେଲ ମାନେ ଉପରେ ଏନ୍ତା ଡୁପ୍ ଟୁପ୍ କଲବେ ଆଉ ମସଲାଟା ଷ୍ଟିକି ଲାଗ୍ବା ଷ୍ଟିକି ମାନେ ପୁରା କାଣା କହସନ୍ ମୁଁ ଜାଣିନି ବେଲେ ସେଟା ମସଲା ଭାଜି ହେଲା ବୋଲିକିରି ଆପଣ ବୁଝିଯିବେ ଏହାଦେ ଦେଖୁନ୍ ତେତେଲ ପାଇଁ ଯେନ୍ ବତରା ହେଇଥିଲା ସେଟାକେ ଏଥିରେ ଢାଲି ଦିଆ ହେଲା ଏଇଟା ହେଲା ସବକର୍ନୁ ବଡ଼ ନୂଆ ଜିନିଷ ବୋଧେ ବହୁତ କମ୍ ଜଣ ଦେଖିଥିବେ ଏଥିରେ ଏବେ ଟିକେ ଯାକର ପଡ଼ିଲା ମିଟ୍ ମସଲା ଆଉ ଏଇଟାକେ ଏବେ ଫୁଟବାର ଲାଗି ଆମେ ଛାଡ଼ିଦେମା ଏଇଟା ପୁରା ଖୋଲ ଖୋଲ ଫୁଟିଗଲାନ ଏବେ 3-4ଟା ଗୋଟା ମିର୍ଚା କାଟିକିରି ଏଥିରେ ପକେଇଦେମା ଟେଷ୍ଟ ଆଉ ସୁନ୍ଦର ଦିଶ୍ବା ବୋଲି ଆଉ ସେ ଅଣ୍ଡା ମାନେ ପକେଇଦେମା ହେଇଗଲା ଆମର ଖଟା ଅଣ୍ଡା ରେଡ଼ି ଆଇଟମ୍ ସାରି ସାରିଲୁ ନ ଆର 2ଟା ଗୋଡ଼ା ଧରିକି ବସିଛୁ ଆମର ମଜା ବାହାରି ଗଲାନ ବାକି ସବୁ ଚାଖି ସାରିଲୁ ନ ବିରିୟାନୀ ବସିଛେ ନାଇଁ ହେବାର ଡାଲି ବହୁତ ଟେଷ୍ଟି ହେଇଛେ ଆପଣ ମାନେ ବି ଆପଣଙ୍କର ଘରେ ସିଓର ବନାବେ ଆଉ ଯେ ଖାଇବେ କାଁ ବୋଲଛ ନାନୀ କହିଦିଅ ଭଲ ଲାଗବା ଖାଇକି କହିବ କମେଣ୍ଟ କରିବ ହଉ ଚାଲୁନ୍ ହୋପ୍ ଆପଣ ମାନେ ଏନ୍ଜୟ କରିଥିବେ ଏ ଭିଡ଼ିଓ କେ ଜୁହାର ଏଇଟା ହେଲା ବିରିୟାନୀ ମୁଁ ଆପଣଙ୍କୁ ପ୍ଲେଟ୍ରେ ଦେଖେଇ ନାଇପାରେ କାରଣ ବହୁତ ଲେଟ୍ ହେଲାନ ଆଉ ଆମେ ଏକା ସାଙ୍ଗେ ନାଇଁ ଖାଇବାର ନାନୀ ତାଙ୍କର ଘରକେ ତାଙ୍କ ଟିଫିନ୍ରେ ନେଇଯିବେ ଆର୍ ଆମେ ଆମରଟା ଘରେ ଖାଇଦେମୁ ଏଇଟା ହେଲା ସେ କଞ୍ଚା ମାଛ ତରକାରୀ
ଇଟା ହେଲା ସେ ଖଟା ଅଣ୍ଡା। ଏନ୍ତା ସବୁ ଦେଶୀ ବିଦେଶୀ ଖାନା ଦେଖ୍ବାର୍ ଲାଗି ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ଦାସ କ୍ରିଏସନ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ କେନ୍ତା ଲାଗ୍ଲା କମେଣ୍ଟରେ କହିବେ। ମୁଲୁ ଶେଷ ଦେଖିଲେ ସେଥିର୍ଲାଗି ଧନ୍ୟବାଦ।